ରାଧେ ରାଧେ। Welcome to Study Diary। ଆଜିର ପଢ଼ା ରାତି 12ଟାରେ ଆରମ୍ଭ ହୋଇଥିଲା ଆଉ ଶେଷ ହେଲା 5ଟା, 5:30ରେ। ମଝିରେ ଟିକେ ଚା ମଧ୍ୟ ପିଇଥିଲି। ଥଣ୍ଡା ଲାଗୁଥିଲା ତ, ବର୍ଷା ପାଗ କରିଛି। ଟିକେ ନିଜକୁ ଆକ୍ଟିଭ୍ ରଖିବା ପାଇଁ ଚା ଟିକେ ପିଇଥିଲି। କେବେ କେବେ ଲାଗେ ରାସ୍ତାଟା ବହୁତ ଲମ୍ବା। ପ୍ରତିଦିନ ସେଇ ବହି, ସେଇ ଟେନସନ୍, ସେଇ MCQ revision, ନୂଆ ପାଠ। ମନ ବି ପଚାରେ, ଆଉ କେତେ ଦିନ? କେବେ ଧୈର୍ଯ୍ୟ ଭାଙ୍ଗିଯାଏ, ଲାଗେ ସବୁକିଛି ଛାଡ଼ିଦେବି। କିନ୍ତୁ ଠିକ୍ ସେତେବେଳେ ବହିର ଗୋଟେ ପୃଷ୍ଠା ମୋତେ ମନେ ପକାଏ, ସ୍ୱପ୍ନ ସହଜରେ ମିଳେନି। ଆଜି ବାହାରେ ବର୍ଷା ହେଉଥିଲା, ଶୀତ ମଧ୍ୟ ଲାଗୁଥିଲା, କିନ୍ତୁ ନିଦ ଟୋଟାଲି ଆସୁନଥିଲା। ନିଦ ବୋଧେ ମୋତେ ଭୁଲି ଯାଇଛି। ମୁଁ ଚେଷ୍ଟା କଲେ ବି ସିଏ ମୋ ପାଖକୁ ଆସୁନାହିଁ। ସିଏ ମୋତେ ଭୁଲି ବହୁତ ଦୂର ଚାଲିଯାଇଛି। ତାପରେ MCQ practice କରୁଛି, କିଛି ଭୁଲ ହେଉଛି ଆଉ କିଛି କିଛି ବିଷୟ ବୁଝିବା ପାଇଁ ଟାଇମ୍ ଲାଗୁଛି। ସେତେବେଳେ ମୋ ଧୈର୍ଯ୍ୟର ଲେଭେଲ୍ ମାନେ ପୁରା ଖତମ, ମାନେ ଜିରୋ ହେଇଯାଉଛି। ଧୈର୍ଯ୍ୟ ମୁଁ ଆଉ ଧରିପାରୁନି, ଭାଙ୍ଗି ଭାଙ୍ଗି ଯାଉଛି। ଫିଲ୍ ହେଉଛି, ଆଉ କେତେ ଦିନ, କେତେ ଦିନ ନ ଶୋଇକି, କେତେ ଦିନ ଏମିତି କରୁଥିବି ପରିଶ୍ରମ? ଭଗବାନ କେବେ ମୋ ଦିନ ଦେବେ? ଭଗବାନ କେବେ ମୋତେ ଦେଖିବେ? ସବୁ ପ୍ରଶ୍ନ ପଢ଼ିଲା ବେଳେ ତ ଆସେନି, କିନ୍ତୁ ଯେତେବେଳେ ଟିକେ ରେଷ୍ଟ କରିବା ପାଇଁ ଯିବି କି କୌଣସି କାମ କରିବାକୁ ଯିବି, ସେତେବେଳେ ଏସବୁ ମାଇଣ୍ଡରେ ଚାଲିଥାଏ। ମୁଁ ଯେଉଁ ସ୍ୱପ୍ନଟା ଦେଖିଛି, ତା ପାଇଁ ମୁଁ ବହୁତ କିଛି ଛାଡ଼ିଛି ମୋ ଲାଇଫ୍, ବହୁତ କିଛି। ଯେବେ ସକ୍ସେସ୍ ହେବି, ସେଇଦିନ ସେୟାର କରିବି ମୋର, ମୁଁ ଏଇ ସ୍ୱପ୍ନ ପାଇଁ କ'ଣ କ'ଣ କରିଥିଲି। ଜୀବନରେ ଧୈର୍ଯ୍ୟ ଭାଙ୍ଗି ଯାଉଛି, ତଥାପି ସ୍ୱପ୍ନ ବଞ୍ଚିକି ଅଛି। ନିରବ ଆଖିରେ ଅନେକ ପ୍ରଶ୍ନ, ଉତ୍ତର ଖୋଜେ ବହିର ପୃଷ୍ଠାରେ। ଥକା ମନ ବିଶ୍ରାମ ଚାହେଁ, କିନ୍ତୁ ସ୍ୱପ୍ନ ଦେଖାଯାଏ ଚାରିପାଖରେ। ଆଜି ପାଇଁ ଏତିକି। ରାଧେ ରାଧେ, ଜୟ ଜଗନ୍ନାଥ।